ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା କଥାର ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମେଟ୍ରିକ୍ ପରୀକ୍ଷା ବିଷୟରେ। ଆସନ୍ତା 22ରୁ ମେଟ୍ରିକ୍ ପରୀକ୍ଷା, ବଦଳିଲା ପରୀକ୍ଷା ସମୟ। ରାଜ୍ୟର 2830 ସେଣ୍ଟରରେ ପରୀକ୍ଷା ଦେବେ 5,45,364 ଜଣ ପରୀକ୍ଷାର୍ଥୀ। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ୍ ପରୀକ୍ଷା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଅଛି। ତେଣୁ ସେହି ମ୍ୟାଟ୍ରିକ୍ ପରୀକ୍ଷାର କିଛି ନୀତି ନିୟମ ଏ ବର୍ଷ ବଦଳି ଯାଇଛି। ତ ସେଇଟାକୁ ଆମେ ତ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଆଉ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ଛଡ଼ାଯାଉଛି ସେଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ବୋଲି ସୂଚନା ମିଳିଛି। ସେଭଳି ଯଦିଓ ପୂର୍ବ ବର୍ଷ ଗୁଡ଼ିକରେ ପୂର୍ବ ଦିନରୁ ସେଣ୍ଟରକୁ ପ୍ରଶ୍ନପତ୍ର ଯାଉଥିଲା, ଏ ବର୍ଷ କିନ୍ତୁ ସେହିପରି ହେବ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଉଥିବା ହେତୁ ପରୀକ୍ଷା ଦିନ ସକାଳୁ ସକାଳୁ ହିଁ ନୋଡ଼ାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ ବୋଲି ସୂଚନା ରହିଛି। ସେପଟେ ଚଳିତ ବର୍ଷ ରାଜ୍ୟରେ ମୋଟ 2830 ସେଣ୍ଟରରେ 5,45,364 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ ଫେବୃଆରୀ 8 ତାରିଖ ଠାରୁ ବୋର୍ଡ଼ର ୱେବସାଇଟ୍ www.bseodisha.inରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ସଂଗ୍ରହ କରିପାରିବେ। ଦିନରୁ ଦୁଇଟି ସିଟିଂ ଲେଖାଏଁ ପରୀକ୍ଷା ହେବ ବୋଲି ସୂଚନା ରହିଛି। ତ ଏଇଆ ତ ଥିଲା ଆମର ଯେଉଁ ଆସୁଛି ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେବେ, ସେଇ ମେଟ୍ରିକ୍ ପରୀକ୍ଷା ବିଷୟରେ କେତେକ ତଥ୍ୟ। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।